जय श्रीराम जय बजरंगबली रामनवमी ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ପ୍ରଥମେ ଆମେ ତଳିଥିଲୁ ରାଧାଚୂଡ଼ା ଫୁଲ ଆମ ବାଡ଼ିରେ ଫୁଟିଥିଲା। ଆଉ ଇଏ ହେଲା ରାସ୍ତା କଡ଼ର ଘିଅ କଲର ଫୁଲ। ମୁଁ ତ ୟାର ନାଁ ଜାଣିନି, ମୁଁ ତାକୁ ରାସ୍ତା କଡ଼ରେ ଆଣିଥିଲି ବୋଲି ରାସ୍ତା କଡ଼ ଫୁଲ ବୋଲି କହେ। ଆଉ ରାମନବମୀ ପାଇଁ ସ୍ୱତନ୍ତ୍ର ମାଳାଟିଏ କରିବା ପାଇଁ ପଡ଼ିବ ନା, ତେଣୁ ସେଇଥିପାଇଁ ଏସବୁକୁ ତୋଳିଥିଲି କିଛି। ଆଉ ଇଏ ହେଲା ଘିଅ କଲର ମନ୍ଦାର। ଏ ମନ୍ଦାରକୁ ତ ସମସ୍ତେ ଜାଣିଥିବେ, କାରଣ ଦେଶୀ ମନ୍ଦାର ନା, ବହୁତ ସାରା ବାଡ଼ିରେ ଫୁଟେ। ଆଉ ଆମ ବାଡ଼ିରେ ଏହାର ଗଛ ବହୁତ ହେଇଛି। ଆଉ ଏସବୁ ହେଲା ଆମେ ତାକୁ କହୁ ଗୋଲାପୀ କଲର ସାତ ମନ୍ଦାର ଫୁଲ, କିଏ କହେ ତାକୁ ପଞ୍ଚମୁଖୀ ଫୁଲ। ତେଣୁ ଏସବୁ ଫୁଲ ବି କିଛି ମାନେ ଫୁଟିଥିଲା, ଆମେ ତୋଳିଥିଲୁ। ଆଉ ଇଏ ଗେଣ୍ଡୁ ଫୁଲ, ଇଏ ହେଲା ମାଈ ଗେଣ୍ଡୁ। ଗଛ ତ ମରି ମରି ଆସିଲାଣି, ତଥାପି କିଛି କିଛି ଫୁଟୁଛି। ଆଉ ଇଏ କଟକି ତାରା, ୟାକୁ ଆମେ କଟକି ତାରା କହୁ। ଇଏ ଥପାବାଲା କଟକି ତାରା, ଇଏ ଖରାଦିନରେ ବି ଫୁଟୁଛି। ଆଉ ଇଏ ହେଲା ନାଲି ମନ୍ଦାରର ପେନ୍ଥା ପେନ୍ଥା ବାଲା ନାଲି ମନ୍ଦାର, ମାନେ ବହୁତ ଟାଇପ୍ର ହେଉଛି ନାଲି ମନ୍ଦାର ଥାଏ ନା। ଆଉ ଇଏ ତ ଟଗର, ଦେଶୀ ଟଗର। ଚାଇନା ଟଗର ବି ଆମ ବାଡ଼ିରେ ହେଇଛି, କିନ୍ତୁ ଚାଇନା ଟଗର କମ୍ ଫୁଟୁଛି ଏବେ ଖରାଦିନ ପାଇଁ। ଆଉ କଲେକ୍ଟ ହେଇଗଲା ଏତିକି ଫୁଲ। ଜୟ ଶ୍ରୀ